ଲିଷ୍ଟ କହିବେ ଏନେ ନେଇ ହେଲେ ତୁମର ଘରର କେନ୍ ବାବୁମାନେ ଅଛନ୍, ତୁମର ଖୋରାର ଅଛନ୍, ପଢ଼ିମଙ୍ଗ ଯଦି ନାଁ ନେଇଥିବା ବେଲେ ଫିର୍ ସରପଞ୍ଚ ଆଜ୍ଞା ପ୍ରସ୍ତାବ ଦେବେ, ଫିର୍ ଆମେ ନବୀନ ପଟ୍ଟନାୟକ ଜଣେଇକରି ଫିର୍ ହେଥିଲାଗି ତତେ ନେଇ ମିଲ୍ବା ଜାଣ ଫିର୍ କାଁ କାଁ ଯାଇଛୁ ଯା, ଦୁସରା ଲୋକେ କାଁ କାଁ ଯେ ବୁଝାଉଛନ୍ ଯେ ନେଇ ବୁଝେଇ ଦେବା ଜାଣ ତୁ, ନମସ୍କାର ମା ଯା। ସବକେ କାଣା ଯେନ୍ ମାନେ ପାଇବାର ଅଧିକାର ଅଛେ ମିଳିବା, ବୁଝିଲେ କି ନାଇଁ? ଦଉଥିଲେ ନବୀନ ବାବୁ, ନାଇଁ ନାଇଁ ଶୁଣ ନାଇଁ, ନବୀନ ପଟ୍ଟନାୟକ ତ ଦଉଥିଲା ଟଙ୍କା ଗୋଟେ କିଲୋ କେ ଚୋର ଖାଇଲେ ଝାଡ଼ କଲେ, ଭୋଟ ଦେଲା ବେଳକେ ପଦମପୁର କେ ଜିଲ୍ଲା ପରିଷଦ ଜିତେଇ ବିଛ କଥା କହୁଛ, ଆର କାଁ ନାଇଁ ମିଳିବା? ହେଥିଲାଗି ନାଇଁ ମିଳିବା ବାବୁ, ହେଥିଲାଗି ନାଇଁ ମିଳିବା, ସଫା କଥା ଆର କାଣା ମିଳିବା? ରାଜନୀତି ସାର୍, ଏଟା ରାଜନୀତି ପ୍ରୋଗ୍ରାମ ନେଇଛେ ବୋଲିଥିଲେ, ଆର କାଣା ଏଟା କହୁଛ? ପଦ୍ମଫୁଲ ଭୋଟ କେନ୍ତା କରିଗଲା? ଏଟା ଜିଲ୍ଲା ପରିଷଦ ଆଜ୍ଞା, ଏ ପ୍ରୋଗ୍ରାମ ଯେନ୍ ଚାଲିଛି ରାଜନୀତି ପ୍ରୋଗ୍ରାମ ନେଇଛେ ବୋଲିଥିଲେ, ଭୋଟ ପ୍ରୋଗ୍ରାମ କାଁ ଆମର ଚାଲିଛି? ଏଟା ରାଜନୀତି ଆର କାଣା ନାଇଁ ହେଲେ କାଣା? ଆରେ ବାବୁ, ରାଜନୀତି ୱାର୍ଡ ମେମ୍ବର ରାଜନୀତି ଠିଆ ହଉଛେ, ସରପଞ୍ଚ ରାଜନୀତି ଠିଆ ହଉଛେ, ଏମଏଲଏ ରାଜନୀତି ଠିଆ ହଉଛେ, ମତେ ଦରକାର ନାଇଁ ଭୋଟ ଠିକ ଅଛି।